ଦିନେ ଗୋଟେ କୁମ୍ଭାର ମାଟିରେ ଚିଲମ ବନଉଥାଏ। ତା ପାଖରେ ଯାଇ ପହଞ୍ଚିଲା ତା ସ୍ତ୍ରୀ। ତା ସ୍ତ୍ରୀ କହିଲା, "ମାଟିରେ ତୁମେ କଣ ବନଉଛ?" କୁମ୍ଭାର ଜଣକ କହିଲା, "ମୁଁ ମାଟିରେ ଚିଲମ ବନଉଛି, ଯୋଉଟା କି ବହୁତ ଟ୍ରେଡିଂ ଅଛି ଆଉ ମାର୍କେଟରେ ବହୁତ ସେଲ୍ ହବ।" ତା ସ୍ତ୍ରୀ ସେଠୁ କହିଲା, "ଗରମ ତ ସିଜିନ ଆସିଲାଣି, ତୁମେ ମାଠିଆ ତିଆରି କରୁନ? ମାଠିଆ ବି ତ ବହୁତ ବିକ୍ରି ହବ।" କୁମ୍ଭାର ଜଣକ ମନେ ମନେ ସ୍ଥିର କଲେ, ଠିକ କଥା ତ। ସେଠୁ ସେ ମାଟିକି ମାଠିଆର ଆକାର ଦେବା ପାଇଁ ଲାଗିଲେ। ଯେତେବେଳେ ସେ ମାଟିକି ମାଠିଆର ଆକାର ଦେବା ପାଇଁ ଲାଗିଲେ, ଠିକ ସେଇ ସମୟରେ ମାଟିରୁ ଗୋଟେ ଆବାଜ ଆସିଲା, "ତୁମେ ଚିଲମ ବନଉଥିଲ, ପୁଣି ମାଠିଆ କଣ ପାଇଁ ବନେଇଲ?" କୁମ୍ଭାର କହିଲା, "ମୁଁ ମୋ ନିଷ୍ପତ୍ତି ବଦଳେଇ ଦେଲି।" ମାଟି କହିଲା, "ତୁମେ ତ କେବଳ ନିଷ୍ପତ୍ତି ବଦଳେଇଲ, ମୋର ପୁରା ଜୀବନ ବଦଳିଗଲା। ଯଦି ମତେ ଚିଲମ କରିଥାନ୍ତ, ମୁଁ ଜଳିବା ସହିତ ଏ ଦୁନିଆକୁ ଜଳେଇଥାନ୍ତି। ତୁମେ ଯେତେବେଳେ ମତେ ମାଠିଆ ତିଆରି କଲ, ମୁଁ ଥଣ୍ଡା ରହିବା ସହିତ ଏ ଦୁନିଆକୁ ମୁଁ ଥଣ୍ଡା ରଖିବି।" ଆପଣଙ୍କର ଛୋଟ ଛୋଟ ନିଷ୍ପତ୍ତି କେବଳ ଆପଣଙ୍କୁ ବଦଳେଇ ନଥାଏ, ଏ ସାରା ଦୁନିଆକୁ ବି ବଦଳେଇକି ରଖିଦେଇଥାଏ।